ପାହାଡ଼ ଉପରେ ଫଳିଛି ଷ୍ଟ୍ରବେରୀ। ଆକାର ଓ ରଙ୍ଗ ହୋଇଛି ଆକର୍ଷଣୀୟ। ଯେଉଁ ଜମିରେ ଦିନେ ମାଣ୍ଡିଆ ଓ କୋଳଥ ହେଉଥିଲା, ସେଠାରେ ଏବେ ମଲ୍ଚିଂ ପଦ୍ଧତିରେ କରାଯାଇଛି ଷ୍ଟ୍ରବେରୀ ଚାଷ। ପ୍ରଥମ କରି ଏହି ଚାଷ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଗାଲିଗବଡର ଗାଁରେ। କୋଟିଆ ଗ୍ରାମପୁଞ୍ଜର ଦୋଳିଆମ୍ବଠାରେ ସଫଳତାର ସହ ଷ୍ଟ୍ରବେରୀ ଚାଷ ଓ ଅମଳ ହେବା ପରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସହାୟତାରେ ଦେଓମାଳି ପାହାଡ଼ର ପାଦଦେଶରେ ଥିବା ଏହି ଗାଁରେ ପ୍ରଥମ କରି ରୋପିତ ହୋଇଛି ଷ୍ଟ୍ରବେରୀ। ଏଠାକାର ଲୋକେ ଷ୍ଟ୍ରବେରୀ ଫଳର ନାଁ ଶୁଣିଥିଲେ, କିନ୍ତୁ କେବେ ବି କରିନଥିଲେ ଚାଷ। ପ୍ରଶାସନ ପକ୍ଷରୁ ତାଲିମଠାରୁ ଆରମ୍ଭ କରି ଚାରା ପ୍ରଦାନ, ଜଳସେଚନ ସୁବିଧା ଓ ଅନ୍ୟାନ୍ୟ ସହାୟତା କରାଯିବା ଫଳରେ ଏହି ଚାଷ ଏଠାରେ ବେଶ୍ ଭଲରେ କରାଯାଇଥିବା କହନ୍ତି ସ୍ଥାନୀୟ ବାସିନ୍ଦା ଅଂଶୁମାନ ପାଙ୍ଗି ଓ ଗୋପାଳ ଗୁଣ୍ଠା। ଆମେ ଆଜ୍ଞା କାଲି ଷ୍ଟ୍ରବେରୀ ବୋଲିକରି ନାଁଟା ଶୁଣିଥିଲୁ ଆଜ୍ଞା, ସେ ଷ୍ଟ୍ରବେରୀ ଚାଷ କେମିତିଟା, ଷ୍ଟ୍ରବେରୀ କେମିତିଟା ଜାଣିପାରିନଥିଲୁ। ଯେମିତିକି ଆମର ITDA ବାଲାମାନେ ସେ ଡଲିଆମ୍ବର ଗତ ବର୍ଷ ଦେଖିକରି ସେ ଡଲିଆମ୍ବର ଚାଷକୁ ଭିଡ଼ିଓ ମାଧ୍ୟମରେ ଆଣିକରି ଆମକୁ ଦେଖାଇଲେ ଆଜ୍ଞା, ଷ୍ଟ୍ରବେରୀ ଚାଷ ଏମିତିକା ହେଉଛି ବୋଲିକରି ଦେଖାଇଲା ପରେ ଆଜ୍ଞା ଦେଖିଲୁ ଯେ କାମ କରିବା ପାଇଁ ଜାଣିଲୁ ଆଜ୍ଞା। ଜିଲ୍ଲା ପ୍ରଶାସନ ତ ଆମକୁ ଚାରାରୁ ଧରି କରି ପାଣି ସବୁ ଯୋଗାଇ ଦେଲା ସାର। ଆମର ନିଜ ପଟା ଜାଗାରେ ହେଇଛି, ଏଇ ଜମିରେ ହେଇଛି, ଆଉ ଆମକୁ ଖୁସି ଲାଗୁଛି ଚାଷ କରି। ସେ SHG ମା'ମାନଙ୍କ ତରଫରୁ ହେଇଛି, ଆମେ ପୁରୁଷ ଲୋକ ବି ଯାଇ ବିକ୍ରି କରୁଛୁ। 3 ଏକର ଜମିରେ ହୋଇଛି ଷ୍ଟ୍ରବେରୀ ଚାଷ। ମଲ୍ଚିଂ ପଦ୍ଧତିରେ ଚାଷ ହୋଇଥିବାରୁ ରୋକାଯାଇଛି ଜଳ ଅପଚୟ, ଘାସ ନିୟନ୍ତ୍ରଣ ମଧ୍ୟ କରାଯାଇପାରିଛି। ବୁନ୍ଦା ଜଳସେଚନ ବ୍ୟବସ୍ଥା ସାଙ୍ଗକୁ ସ୍ଥାନୀୟ ଥଣ୍ଡା ଜଳବାୟୁ ଷ୍ଟ୍ରବେରୀ ଚାଷକୁ ଅନୁକୂଳ କରିଛି। ଗାଁର ମହିଳା ଗୋଷ୍ଠୀଙ୍କ ସହିତ ପୁରୁଷମାନେ ସହଯୋଗ କରିଥିବାରୁ ଷ୍ଟ୍ରବେରୀ ଚାଷ ଓ ବ୍ୟବସାୟ ସଫଳ ହେବାକୁ ଯାଉଛି। ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କହିଛନ୍ତି କୋଟିଆ ଗ୍ରାମପୁଞ୍ଜରେ ଷ୍ଟ୍ରବେରୀ ଫସଲ ମିଠା ଅଭିଜ୍ଞତା ଦେଇଛି। ଆଗକୁ ଅଧିକ ଗାଁ ଓ ଅଧିକ ଜମିରେ ଏଭଳି ଚାଷ ବଢ଼ିଲେ ଲୋକଙ୍କ ଆର୍ଥିକ ସ୍ଥିତିରେ ଆସିବ ପରିବର୍ତ୍ତନ। ସେ ଷ୍ଟ୍ରବେରୀ ଲାଲ ଲାଲ ହେଇକି ପାଚିକି ସେ କେତେ ସୁନ୍ଦର ଭାବରେ ହେଇଛି, ଆଉ ଆମ ଗ୍ରାମର ଲୋକ ମଧ୍ୟ ଉନ୍ନତ ହେଇପାରୁଛନ୍ତି, ଯାହାକି ଷ୍ଟ୍ରବେରୀ ଚାଷ ତାଙ୍କେ କ'ଣ ଜାଣିନଥିଲେ, ଏବେ କେତେ ସୁନ୍ଦର ଭାବରେ ଏଠି ଚାଷ କରିକି ଆଉ ସେମାନେ ନେଇକି ପଟ୍ଟାଙ୍ଗୀ ବ୍ଲକ ସାମ୍ନାରେ ମଧ୍ୟ ସେମାନେ ବସିକି ବିକୁଛନ୍ତି। ମାଣ୍ଡିଆ ଓ ମସଲା ଚାଷ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା କୋରାପୁଟ ମାଟିରେ ଏବେ ବଢ଼ିଆ ହୋଇଛି ଷ୍ଟ୍ରବେରୀ ଚାଷ। କୋଟିଆ ଗ୍ରାମପୁଞ୍ଜରେ ଉନ୍ନତମାନର ଷ୍ଟ୍ରବେରୀ ଏହାର ଏକ ଶ୍ରେଷ୍ଠ ଉଦାହରଣ। ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।